ନମସ୍କାର। ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକନାଥପୁର ଗାଁ ମା ଛୁଆଳିଆ ଶକ୍ତିପୀଠ। ଆପଣମାନଙ୍କୁ ମୁଁ ସେଠିକାର କିଛି ଦୃଶ୍ୟ ଆପଣମାନେ ଦେଖେଇବି। ଆସନ୍ତୁ ଯିବା ଆଜି ମା ଛୁଆଳିଆ ପୀଠ ଦେଖିବା। ବର୍ତ୍ତମାନ ଦେଖୁଛନ୍ତି ଏଇଟା ହେଉଛି ଗଣ୍ଡାକିଆ ପୋଲ, ସେ ପୋଲ ଉପରେ ଅଛି। ଚାଲନ୍ତୁ ଆଗକୁ ଆଉ ଟିକେ ଦେଖିବା। ଏଇଟା ପୋଲ ତଳୁ ଗଡ଼ିଲା ପରେ ଛକର ଦୃଶ୍ୟ। ଆଉ ଛୁଆଳିଆ ପୀଠ ବୋର୍ଡ଼ ଲାଗିଛି ଯିବା ପାଇଁ। ଏଇ ଯେଉଁ ଦେଖୁଛନ୍ତି ବାଟଟେ ପଡ଼ିଛି, ସେଇଟା ହେଉଛି ଗଣ୍ଡାକିଆ ପୋଲରୁ ଆସିଲା ପରେ ମା ଛୁଆଳିଆ ପୀଠକୁ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା। ଆସନ୍ତୁ ତାହେଲେ ଯିବା ପୀଠକୁ। ପହଞ୍ଚିଗଲେ ମଧ୍ୟ ଦେଖନ୍ତୁ ସାମ୍ନାର ଅଛି ଖେଳିଆ ପୀଠର ଗେଟ୍, କଳା ଘୋଡ଼ା ଧଳା ଘୋଡ଼ା। ଆସନ୍ତୁ ଯିବା ଭିତରକୁ ଦେଖିବା କିଛି ଦୃଶ୍ୟ। ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ। ଆପଣମାନେ ଦେଖୁଛନ୍ତି ମା ଛୁଆଳିଆ ପୀଠର କିଛି ଦୃଶ୍ୟ। ନଜର ଦିଅନ୍ତୁ କେତେ ଶାନ୍ତି ପରିବେଶ। ମାଙ୍କ ପୀଠରେ ଏକ ଚଉରା, ମାଙ୍କର ନିୟମାବଳୀ ଦେଖିଦିଅନ୍ତୁ ଟିକେ। ମାଙ୍କ ସାମ୍ନାର ଗେଟ୍, ଏଇ ଜାଗାରେ ମା ଅବସ୍ଥାନ କରିଛନ୍ତି। ଇଏ ହେଉଛନ୍ତି ମା ଛୁଆଳିଆ। ମାଙ୍କର ଘୋଡ଼ା ଯେଉଁମାନେ ମାନସିକ ରଖନ୍ତି ମାଙ୍କୁ ଘୋଡ଼ା ଦେଇଛନ୍ତି। ଠାକୁର ନମସ୍କାର। ଆପଣଙ୍କର ଇଏ ଯେଉଁ ଶକ୍ତିପୀଠ ମା ଛୁଆଳିଆ, ଏହା ବିଷୟରେ ଟିକେ କୁହନ୍ତୁ ମାଙ୍କ ବିଷୟରେ କିଛି। ବାପା ମା ଛୁଆଳିଆ ଆମର ଏଇ ଯେଉଁ ଚାରି ଯୁଗ ସତ୍ୟ ଦ୍ୱାପର ତ୍ରେତୟା କଳି, ଚାରି ଯୁଗ ଭିତରେ କେଉଁ ଯୁଗରେ ମା ଛୁଆଳିଆ ଏଠି ସାରା ବଣରେ ଲୋକନାଥପୁର ଗୋବରୀ କୂଳରେ ବାସ କରିଛି ତାର କୌଣସି ଲେଖା ନାହିଁ କି ପାଣ୍ଡୁଲିପି ନାହିଁ। ଏମିତି ଆମ ବାପ ଅଜା ସାତ ନା ସାତ ପିଢ଼ି ଧରି ପୂଜା କରି ଆସୁଛନ୍ତି, ଆମେ ପୂଜା କରିକିରି ଆସୁଛୁ, ଏବେ ସୁଦ୍ଧା ବି ଚାଲିଛି। ମାଆଙ୍କର ବହୁତ ମହିମା, ଯିଏ ଯାହା ମନାସିବ ନିଶ୍ଚିତ ଅନ୍ଧ ପାଖରୁ ଛୋଟା କତୁରୁ ରୋଗୀ କତୁରୁ ଯେକୌଣସି ଲୋକ ଆସିକିରି ମାଆର ଶରଣାପନ୍ନ ହେବ, ନିଶ୍ଚିତ ତାର ଜୟ ହେବ, ନିଶ୍ଚିତ ସେ ଆରୋଗ୍ୟ ହେବ। ଆଉ ଇଏ ସାରା ବଣରେ ମାଆ ରହିଛି। ମା ଛୁଆଳିଆ ନାଁ ହେବାର କାରଣ ହେଲା ଏଟା ସମ୍ପୂର୍ଣ୍ଣ କେନ୍ତିଆ ବଣ,
ସାରା ବଣ ମା ଛୁଆଳିଆ ହଉଛନ୍ତି ବନ ଦୁର୍ଗା ମା। ଦ୍ୱିତୀୟ କଥା ବାହାଘର ନିର୍ବନ୍ଧ ଭଲ ମନ୍ଦ ଉତ୍ସବ ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲାଟିର ପ୍ରତ୍ୟେକ ଲୋକ ଆସିକିରି ଏଠି ପହଞ୍ଚୁଛନ୍ତି। ପିକନିକ ସମୟରେ ପିକନିକ ବହୁତ ହେଉଛି ଆଉ ମାଆକୁ ଯାହା ତୁମେ ମନାସିବ ବାପା ତାହା ହବ। ଆଉ କେଉଁ ଯୁଗରେ ମା ଏଠି ଆବିଷ୍କାର ହୋଇଛି ତାର ବାପା କିଛି ଲେଖା ନାହିଁ କି କୌଣସି ପାଣ୍ଡୁଲିପି ନାହିଁ କି ସେ ଯୁଗର ଲୋକ ନାହାନ୍ତି। ଏବେ ଆମେ ପୂଜା କରିବା ଦିନ ଠାରୁ ଚତୁର୍ଥ ପ୍ରମାଣ ଯାହା ଅଛି ମୁଁ ତାହା କହୁଛି। ମା ଛୁଆଳିଆ ଯାହା ମୋ ପଟରେ ବିଜୟ କରିବ ମୁଁ ତାର ଯେତେବେଳେ ସେବକ ମୁଁ ନିଶ୍ଚିତ ସେୟା କହିବି। ଏଇଭଳି ସିଏ ବେଲପତ୍ର ମନ୍ଦାର ଫୁଲରେ ତାର ସୌନ୍ଦର୍ଯ୍ୟ। ନମସ୍କାର, ଆଜି ଏ ଛୁଆଳିଆ ପିଠରେ ଆପଣ ଆସିଛନ୍ତି କ'ଣ? ମାଆଙ୍କ ପାଖରେ ମାନସିକ ଥିଲା, ଝିଅର ଆଇଁଷ ହୁଏ ତ ମାନସିକ ଥିଲା, ଆଜି ଆସିଛି ଭୋଗ ଲଗେଇକି ଯିବେ ମାଆଙ୍କ ପାଖରେ ଘାଣ୍ଟିଆ ଭୋଗ ଲଗେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ଆପଣ କମେଣ୍ଟ ବି ଦେବେ କ'ଣ କେମିତି ଲାଗିଲା ମୋ ଭିଡ଼ିଓ। ରହୁଛି, ନମସ୍କାର।